ବର୍ଷା ମୋ ଚ୍ୟାନେଲକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ମୁଁ ଆପଣଙ୍କୁ ସବୁ ଟିକେ କିଛି 4-5ଟା ଆସନ ଯୋଗ ବିଷୟରେ ଶିଖେଇବି। ମୁଁ ନିଜେ ବି କରୁଛି ସେଇଟା, ମାନେ ଆମେ ଆକ୍ଚୁଆଲି ଲେଡ଼ିଜ୍ ମାନେ କାମ କଲେ ବହୁତ ଜଏଣ୍ଟ ଫଏଣ୍ଟ ପେନ୍ ହୁଏ ସବୁ କରେ, ତା ବିଷୟରେ 3-4ଟା ଯୋଗ ଶିଖେଇବି। ସେଇଟା ରେଗୁଲାର କଲେ ବହୁତ ରିଲାକ୍ସ ମିଳିବ। ଆଉ ଏମିତି ତ ଖାଲି ବସି ରହିଲେ, ଯେମିତି କହନ୍ତିନି କି ଏ ଖାଲି ଘର ମାନେ ଭୂତର ଘର, ଆଉ ଖାଲି ଦିମାଗ ସୈତାନକା ଘର, ମାନେ ଖାଲି ଯଦି ଆମେ ବସିକି ରହିବା ମୁଣ୍ଡରେ ବିଭିନ୍ନ ପ୍ରକାର ଚିତା ଆସିବ। ଏଇଟା କାହିଁ ହେଲା, ଇଏ ମୋତେ କାହିଁକି ଏମିତି କହିଲା, ସେ କାହିଁ ମୋତେ ଏମିତି କହିଲା, ମୁଁ ତ ସେମିତି ନୁହେଁ, ଆଉ 5ଟା ଆଙ୍ଗୁଳି ତ ସମାନ ନୁହେଁ। ତାପରେ ସମସ୍ତେ ଦୁନିଆରେ ଭାବନ୍ତି କି ଆମେ ସମସ୍ତେ ଭଲ, ମୁଁ ଭାବି ମୁଁ ଭଲ, ଆପଣ ଭାବି ଆପଣ ଭଲ, କିନ୍ତୁ ସମସ୍ତଙ୍କ ପାଖରେ ସମସ୍ତେ ଭଲ ନାହିଁ। କିଏ କେଉଁ କାହାକୁ କ'ଣ କହିଥିଲା ସେଇଟା ଖାଲି ଯେତେବେଳେ ବସିବେ ସେତେବେଳେ ମୁଣ୍ଡରେ ସେଇଟା ପଶେ, ତ ସେଇଟାକୁ ସବୁ ଦିମାଗରୁ ହଟେଇଦେବା, ଆଉ ଟିକେ ଯୋଗ ଫୋଗ କରିବା, ଟିକେ ରିଲାକ୍ସ ହେବା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଆପଣଙ୍କୁ ବଟରଫ୍ଲାଏ ଆସନ କରିକି ଦେଖେଇବି। ସେ ବଟରଫ୍ଲାଏର ବେନିଫିଟ୍ ହେଲା ଆମର, ମାନେ ଯେମିତି ପିରିୟଡ଼ସ୍ ପ୍ରୋବ୍ଲେମ୍ ହେଉଛି ଲେଡ଼ିଜ୍ମାନଙ୍କର, ସେଇଟା କଲେ ପେଟ ଫେଟ ପେନ୍ ହେଉଛି ସେଇଟା କ୍ଲିଅର୍ ହେବ, ଆଉ ଏଇ ପଛ ହାଡ଼ଟା ଯାହାର ପେନ୍ ହୁଏ ସେଇଟା ବି କ୍ଲିଅର୍ ହେବ, ଆଉ ଆମର ଗୋଡ଼ ବହୁତ ପେନ୍ ହୁଏ ସେଇଟା ବି କ୍ଲିଅର୍ ହେବ, ଏଇ ଆଣ୍ଠୁ ପାଦ ଦରଜ ସବୁ କ୍ଲିଅର୍ ହେବ, ମାଇଣ୍ଡ ଫ୍ରେଶ୍ ରହିବ, ଆଉ ଅଣ୍ଟା ପେନ୍ ବି ଭଲ ହେବ, ଆଉ ତା'ର ରହିଲା ବ୍ଲଡ଼ ସର୍କୁଲେସନ୍ ହେବ, ଆଉ ଆମର ପେଟର ଯେତିକି ବି ସମସ୍ୟା ଅଛି ସବୁ ବେନିଫିଟ୍ ବହୁତ କାମ ଦେବ। 5-10 ମିନିଟ୍ କରିବା ସେଠାରେ ବହୁତ ଆରାମ ବି ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଇଟା ଗୋଟେ ଦେଖାଉଛି ଆପଣଙ୍କୁ ବଟରଫ୍ଲାଏ ଆସନ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୋଟେ ଗୋଡ଼କୁ ଏମିତି ନେବେ, ଆଙ୍ଗୁଳକୁ, ତାପରେ ଆଉ ଗୋଟେ ଗୋଡ଼କୁ ବି ଏମିତି ଜଏଣ୍ଟ କରିବେ, ଦୁଇଟାକୁ ହାତ ଦୁଇଟାକୁ ତା ତଳେ ରଖିବେ, ତାପରେ ଧୀରେ ଧୀରେ ଏମିତି କରିବେ, ଜୋର ଜୋର ଏମିତି ଏମିତି କରିବେନି, ଯେମିତି ବଟରଫ୍ଲାଏ ଭଳିଆ ଧୀରେ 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 ଏମିତି କରିବେ, ବଡ଼ି ପୁରା ଷ୍ଟ୍ରେଟ୍ ରଖିବେ। ଏଥିରେ କ'ଣ କି ଯେତିକି ସବୁ ପ୍ରୋବ୍ଲେମ୍ ଆପଣମାନଙ୍କୁ କହିଲି, ଅଣ୍ଟା ପ୍ରୋବ୍ଲେମ୍, ଆଣ୍ଠୁ ପ୍ରୋବ୍ଲେମ୍, ପେଟର ପ୍ରୋବ୍ଲେମ୍, ମାଇଣ୍ଡ ପୁରା ଫ୍ରେଶ୍ ରହିବ, ବ୍ଲଡ଼ ସର୍କୁଲେସନ୍ ହେବ, କରି ମୋ ପୁଅ ବି ମୋ ସହିତ କରୁଛି ଦେଖନ୍ତୁ। ଚାଲନ୍ତୁ ଏମିତି ଏମିତି କରିବେ, ନିଶ୍ୱାସ ପୁରା ଜୋରେ ନେବେ, ଧୀରେ ଧୀରେ ସେ ଛାଡ଼ିବେ। ଆପଣ ନିଶ୍ୱାସ ଛାଡ଼ିବେ, ଆପଣ ଚାହିଁଲେ ଆଖି ବି ବନ୍ଦ କରିଦେଲେ ବହୁତ ଭଲ। ତାପରେ ଧୀରେ ସେ ଗୋଡ଼ଟାକୁ ସିଧା କରିବେ, ଏଥିରେ ଏଇ ଯେଉଁ ପେନ୍ ଗୁଡ଼ା ହୁଏ ବହୁତ କ୍ଲିଅର୍ ହେବ, ଏଇ ଆଣ୍ଠୁ ପେନ୍ ବି କ୍ଲିଅର୍ ହେବ, ଅଣ୍ଟା ପେନ୍ ବି କ୍ଲିଅର୍ ହେବ। ନେକ୍ସଟ ଦେଖେଇବା, ନେକ୍ସଟ ଆମେ କରିବା, ଏଇଟା ତ ଦେଖିଲି ବଟରଫ୍ଲାଏ, ନେକ୍ସଟଟା କରିବା ବଜ୍ରାସନ। ବଜ୍ରାସନ କ'ଣ ହେବ, ଆମର ଡାଇଜେସନ୍ ବହୁତ ଭଲ ହେବ, ଆଉ ଏଇଟାରେ ବି ସେ ଆଣ୍ଠୁ, ଏଇ ଯେଉଁ ଆଣ୍ଠୁ ଗୁଡ଼ା ଯେଉଁ ପେନ୍ ହୁଏ ଲେଡ଼ିଜ୍ମାନଙ୍କର ଡେଲିଭରି ପରେ ପ୍ରାୟ ସମସ୍ତଙ୍କର ଏଇ ପ୍ରୋବ୍ଲେମ୍ଟା ହୁଏ, ସେଇଟା ବହୁତ ମାନେ ବେନିଫିଟ୍ ଦେବ, ଆଉ ପେଟର ଗ୍ୟାସ୍ ପ୍ରୋବ୍ଲେମ୍ ଯାହାର ଅଛି ସେଇଟା ବି କ୍ଲିଅର୍ କରିବ, ଡାଇଜେସନ୍ ହେବ, ଆଉ ବହୁତ ବେନିଫିଟ୍ ହେବ ବଜ୍ରାସନ ଖାଇଥିଲେ। ଆମର ହଜମ ନ ହେଇଥିଲେ ବି ସେଇଟା ବସିକି ବଜ୍ରାସନ ଟିକେ କଲେ ବହୁତ ଭଲ। ଚାଲନ୍ତୁ ଦେଖିବା ବଜ୍ରାସନ ବଜ୍ରାସନରେ ଫ୍ରେଣ୍ଡ, ଆଣ୍ଠୁ ଦୁଇଟାକୁ ଏଇ ତଳେ ଲଗେଇବେ, ଆଉ ପଛପଟେ ଯେଉଁ ଆମର ପାଦ ଅଛି ପାଦକୁ ଟେକିକି ଆପଣ ସେ ପାଦକୁ ଜଏଣ୍ଟ କରିବେ, ଜଏଣ୍ଟ କରିକି ତାପରେ ବସିବେ ପୁରା, ଆଉ ହାତ ଦୁଇଟାକୁ ସିଧା କରିବେ। ଦେଖନ୍ତୁ ଫ୍ରେଣ୍ଡ, ବଜ୍ରାସନ ଏମିତି ବସିବେ, ବହୁତ ପେନ୍ ଟିକେ ହେବ ପ୍ରଥମ ପ୍ରଥମ, କିନ୍ତୁ ବହୁତ ରିଲାକ୍ସ ଲାଗିବ, ଗୋଡ଼ ବହୁତ ଭଲ ଲାଗିବ। ତାପରେ ଏମିତି 5-10 ମିନିଟ୍ ବସି ସାରିଲା ପରେ ଧୀରେ ସେ ଆପଣମାନେ ବସିକି ଗୋଡ଼କୁ ଆଗକୁ ଆଣିବେ, ଏଥିରେ ବି ବହୁତ ରିଲାକ୍ସ ଲାଗିବ। ଥାର୍ଡ଼ଟା ହେଲା ଆମର ଆମର ପାଦର ସୁନ୍ଦରତା ବଢ଼େଇବା, ଆଉ ବହୁତ ରିଲାକ୍ସ ଫିଲ୍ ହେବ, ଯେମିତି ଆମେ ପେଡ଼ିକେୟାର କରୁଛନ୍ତି ଏ ଆସନ ଦ୍ୱାରା ବି ଆମେ ପାଦର ସୁନ୍ଦରତା ବଢ଼େଇବା, ସେଇଟା କେମିତି କରିବା ଚାଲନ୍ତୁ ଦେଖେଇବି। ପ୍ରଥମେ ଗୋଡ଼ ଦୁଇଟା ଜଏଣ୍ଟ କରିଥିବେ, ଗୋଟେ ମିନିଟ ଦୂରକୁ ଗୋଡ଼କୁ ନେବେ, ତାପରେ ହାତ ଉପରକୁ ନେଇକି ଜଏଣ୍ଟ କରିବେ, ତାପରେ ଏମିତି 5 ମିନିଟ୍ ରଖିବେ, ତାର ପୁଣି ଏପଟେ 5 ମିନିଟ୍ ଆଣିବେ,
ଏମିତି ଡାଙ୍କୁ ବାଙ୍କୁ ପାଞ୍ଚ ପାଞ୍ଚ ଥର ଆଣିବେ। ଏମିତି କଲେ ଆମର ପାଦ ବହୁତ ମାନେ ଭଲ ରହିବା ସହିତ ସୁନ୍ଦର ବି ରହିବ, ହେଲ୍ଥ ରହିବ। ଆଉ ଗୋଟେ ଆସନ ଶିଖେଇବି ଆପଣଙ୍କୁ, ଚାଲନ୍ତୁ। ଫ୍ରେଣ୍ଡ ଫୋର୍ଟା ଆମେ ଭୁଜଙ୍ଗ ଆସନ ଦେଖିବା, ସେଇଟା ଶୋଇକି କରାହୁଏ, ସେଇଟାରେ ସେ ବି ବ୍ୟାକ୍ ପେନ୍ ଭଲ ହେବ, ଆଉ ସବୁ ପେଟର ସମସ୍ୟା ବି ଦୂର ହେବ, ପେଟର ଯାହାର ବଡ଼ ଥିବ ସେଟା ବି କମିବ, ତ ପେଟର ସମସ୍ୟା ଠିକ୍ ହେବ, ପେଟ ଯାହାର ବଡ଼ ଥିବ ବି ଠିକ୍ ହେବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଭୁଜଙ୍ଗ ଆସନ। ତ ଫ୍ରେଣ୍ଡ ପ୍ରଥମେ କ'ଣ କରିବେ, ଏମିତି ସିଧା ଗୁଣକୁ ପଛକୁ କରିକି ହାତ ଦୁଇଟାକୁ ଆଗରେ କରିକି ମୁଁ ଆଜି ଆପଣଙ୍କୁ ଚାରିଟା ୟୋଗା ମାନେ ଆସନ ଶିଖେଇଲି। ସେମିତି କିଛି ନାହିଁ, ଆପଣମାନେ ଘରେ ଯେତେବେଳେ ଖାଲି ଟାଇମ୍ରେ ବସୁଛନ୍ତି କରିବେ, ଆପଣଙ୍କର ଜଏଣ୍ଟ ପେନ୍ ହେଉଛି, ଗୋଡ଼ ପେନ୍ ହେଉଛି, ଅଣ୍ଟା ପ୍ରୋବ୍ଲେମ୍ ହେଉଛି, ଏଗୁଡ଼ା ସବୁ ଠିକ୍ ହେବ। ମୁଁ ବି କେବେ କରେନି, ଏବେ ଜଷ୍ଟ ଛୁଟି ହେଇଛି, ଯେତେବେଳେ ହଜବେଣ୍ଡ କହୁଛନ୍ତି ମୋର ବେଶୀ ଗୋଡ଼ ମୋର ଟିକେ ବେଶୀ ପେନ୍ ହୁଏ, ତ କରିଲେ ସବୁଦିନ ଟିକେ କରୁଛି, ରିଲାକ୍ସ ଲାଗୁଛି, ଆରାମ ଲାଗୁଛି। ମେନ୍ ଯେଉଁ ଆପଣଙ୍କୁ ଦେଖେଇଲି ବଟରଫ୍ଲାଏ ଆସ, ଆଉ ବଜ୍ରାସନ ଆଉ ବଟରଫ୍ଲାଏ ଆସନ, ଏ ଦୁଇଟା କଲେ ବହୁତ ରିଲାକ୍ସ, ଲେଡ଼ିଜ୍ମାନଙ୍କୁ ଏ ଦୁଇଟା ନିହାତି କରିବା ଦରକାର। କଲେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବି ହେବ, ଆଉ ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ସବୁ ଭଲ ହେବ, ପିରିୟଡ଼୍ସ ପ୍ରୋବ୍ଲେମ୍ ବହୁତ ଭଲ ମାନେ ରିଲାକ୍ସ ଫିଲ୍ କରିବେ, ଯାହାର ପେଟ ବେଶୀ ପେନ୍ ହୁଏ ସେ ବହୁତ। ଆମେ ଆକ୍ଚୁଆଲି ବଟରଫ୍ଲାଏ ଯେଉଁ ଆସନଟା କରିବା ସେଠି ଆମର ଏଇ ଟୋମାକ୍ସ ମାନେ ଏଇ ପେଟର ଏତିକି ଅଂଶଟା ଆମର କାମ କରିବ, ମାନେ ଫଙ୍କସନ୍ ଦେଖେଇବ, ତ ସେଥିରେ ବହୁତ ରିଲାକ୍ସ ଫିଲ୍ ହେବ। ତ କରନ୍ତୁ, ଖାଲି ବସିବା ଅପେକ୍ଷା କିଛି ଆଡ଼ୁ ସବୁ ଚିନ୍ତା କରିବା ଅପେକ୍ଷା ଯୋଗ କଲେ ବହୁତ ଭଲ, ତ ସୁସ୍ଥ ରହିବ, ହେଲ୍ଦି ରହିବେ, ଆଉ ଏମିତି ଆପଣମାନେ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ କରିକି ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆଣିବି, ବ୍ୟୁଟି ଟିପ୍ସ ଉପରେ ଆଣିବି। ଆଜି ଟିକେ ମାନେ ୟୋଗା କରୁଥିଲି ତ ଇଚ୍ଛା ହେଲା ଚାଲ କିଛି ଦେଖେଇବିନି ଆଜି, ମୁଁ ତ କରୁଛି, ଆଉ ଟିକେ ଆପଣମାନଙ୍କ ସହିତ ବି ସେୟାର କରିଦେବି ୟୋଗା କେମିତି କରାଯାଏ, କିନ୍ତୁ ଆପଣମାନେ ବି ଜାଣିଥିବେ, କିନ୍ତୁ ଏଇଟା ସିମ୍ପଲ୍ ମେଥଡ଼ ଗୁଡ଼ା ମୁଁ ଆପଣଙ୍କୁ ଦେଖେଇଛି। ଆଉ ଗୋଟେ ପାଦର କେୟାର ପେନ୍ ଦେଖେଇଛି, ଯେଉଁଟା 5 ମିନିଟ୍ କରିବାରଟା, ସେଇଟା ବି କଲେ ବହୁତ ରିଲାକ୍ସ ଫିଲ୍ ହେବ ପାଦ, କିଛି ନାହିଁ ସେଇଟା 5 ମିନିଟ୍ ଆପଣ ହାତକୁ ଏମିତି କରିବେ, 5-5 ମିନିଟ୍ ଟାଙ୍କୁ 5-5 ମିନିଟ୍ ବାହାରକୁ କରିବ, ଗୋଡ଼ ଦୁଇଟା ଗୋଟେ ଫୁଟ୍ର ଦୂର ରହିବ, ପାଦ ସୁନ୍ଦର ହେବ, ପେଡ଼ିକେୟାର ଭଳିଆ କାମ କରିବ, ସୁନ୍ଦର ବି ହେବ ଆଉ ରିଲାକ୍ସ ବି ହେବ। ତାହେଲେ ଫ୍ରେଣ୍ଡ ମୁଁ ରଖୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରଖୁଛି, ଟେକ୍ କେୟାର।